କଳିଯୁଗରେ ଏକମାତ୍ର କଥା କୁହା ଠାକୁର ବରାଳ ବାଲୁଙ୍କେଶ୍ୱର। ମୋର ଦେହ ଖରାପ ଥିଲା, ବ୍ଲଡ କ୍ୟାନ୍ସର ହେଇଥିଲା ମତେ। ଆଉ ମୋବାଇଲରେ ଦେଖିଲି, ଇନଷ୍ଟାଗ୍ରାମରେ ଭିଡିଓ ଦେଖିଲି ଠାକୁରଙ୍କର। ଦେଖିଲି କଣ, ଏ ଠାକୁର ତ ଦେଖାଦେଲେ ମତେ, ମାନେ ଭିଡିଓ ମାଧ୍ୟମରେ ଦେଖାଦେଲେ। ପୂଜା କଲୁ ତାଙ୍କର। 21 ଦିନ ଅଛି ପାଳିକି ରହିବା ପାଇଁ। ଆମେ 21 ଦିନ ପାଳିକି ରହିଲୁ। ଯେମିତିକି ପୋଡା, ପିତା, ଖଟା, ଆଇଁଷ କିଛି ଖାଇବନି କି କାହା ଘରେ ଖାଇବନି। ଆମେ ପୁରା ନିଷ୍ଠାର ସହିତ ପାଳିଥିଲୁ। ପାଳିଲା ପରେ ମୋର 21 ଦିନ ପୂର୍ବରୁ ଯାହା ରିପୋର୍ଟ ଥିଲା, ଟେଷ୍ଟ କରିଥିଲି, 21 ଦିନ ପରେ ଯୋଉ ଟେଷ୍ଟ କଲି, ରିପୋର୍ଟ ଡିଫରେନ୍ସ ଆସିଥିଲା। ସେଇଠୁ ଧୀରେ ଧୀରେ ଆମ ମନରେ ବିଶ୍ୱାସ ଆସିଲା ଭଗବାନଙ୍କ ଉପରେ। ତାପରେ ଧୀରେ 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 ଆମେ ଏଠି ଆସିଲୁ। ଆସିବା ପରେ ମୋ ଦେହ ବି ଧୀରେ ଧୀରେ ଭଲ ହେଇକି ଆସିଲା, 90% ଭଲ ହେଲା। ପ୍ଲସ୍ ମୁଁ ଯୋଉ କାଲକାଟାରେ ଯେତେବେଳେ ଟ୍ରିଟମେଣ୍ଟ ହଉଥିଲି, କାଲକାଟାରୁ ଆସି କଟକରେ ଟ୍ରିଟମେଣ୍ଟ ହଉଥିଲି, ମୋତେ ଡକ୍ଟର କହିଥିଲେ, ତମ ଦେହରେ ଯୋଉ ଡିଜିଜ୍ ଅଛି, ତମର ଆଉ ନେକ୍ସଟ କେବେ ପିଲାପିଲି କିଛି ହେଇପାରିବନି। ଆଉ ଭଗବାନଙ୍କ ଦୟାରୁ ମୋର କିଛି ଦିନ ପରେ ଦେଖିଲି ଗୋଟେ ପିଲାଟେ ରହିଛି। ସେ ଏବେ ମୋର ସେ ପିଲା ହେଇଛି, ସେ ମୋର ପୁଅଟେ ହେଇଛି। ଆଉ ପୁଅକୁ ଆଜିକି ହେଇଛି ମାସେ 2 ଦିନ। ମୁଁ ତାକୁ ଆଜି ନେଇକି ଆସିଥିଲି ପ୍ରଭୁଙ୍କ ପାଖକୁ। ଆଉ ମୋ ପୁଅର ନାଁ ବି ସେ ପ୍ରଭୁଙ୍କ ନାଁ ହିସାବରେ ତା ନିକନେମ୍ ରଖିଛି ବାଲୁ। ତା ଭଲ ନାଁ ଶିବାଂଶ ବେହେରା। ଆଉ ଏଇ ସବୁ ମନ୍ଦିର, ସବୁ ଜାଗା ଦର୍ଶନ କରିଛି। ଏମିତି ଠାକୁର ମୋ ଜୀବନରେ ମୁଁ କୋଉଠି ଦେଖିନି। ଆପଣ ଯାହା ବି ତୁଣ୍ଡରେ ମାଗିଦେବେ, ଯାହା ବି ତୁଣ୍ଡରେ ମାଗିଦେବେ, ଏଠି ମିଳିବାଟା ନିଶ୍ଚିତ।